Hey guys, good morning, welcome and welcome back to my another video. मुझ ट्विंकल आपण मानक स्वागत करुच मोर आगे इंटरेस्टिंग ब्लॉग को। तो आज ब्लॉग जहाँ भी हवा को जाऊँगी तो पूर्वर मुझे आपको कहवा चाहिए आज बहुत ही गरम होचुअली कौन सी फर्स्ट लाइन फर्स्ट रूम र फैन रे किसी प्रॉब्लम चलचे तो जो जोर साउंड होती मुझे वीडियो बिना फैन रे ही करती फेस ये स्वेटी देखा आपन को। तो आज ब्लॉग मेन हूँ मो फ्रेंड एंगेजमेंट उपरे मो भाई आसी तो मुझे बुलाक जाऊँ भुवनेश्वर भुवनेश्वर कौन केमी करते एंगेजमेंट आम अटेंड करूँ कौन केमी हो वीडियो पूरा कम्प्लीट देखे तो सपर्त आप वीडियो को पूरा एंड्रे देखते जो मैंने मो चैनल नुआ अच्छे जल्दी भी मो चैनल को सब्सक्राइब करदे आई वीडियो को लाइक आउ कमेंट करवाक जमार बोलें सुनिया आगे मतलब गोटे पार्सल रिसीव होती तो फटाफट मुझे पार्सलटा देखे दूसरी तापर मुझे बाहर एंगेजमेंट पाई सो आप वीडियो को एंजॉय करूँ। आज आम ब्लॉग स्टार्ट हो पुणी थे भाई और भौणी मिसी आम जाऊे भुवनेश्वर तो कौन केमी हो भिडियो टी एंजय करूँ से पहुंची गल जोडियो जेन सेक्शन से पहुंची देन देखु शॉपिंग कौन कर ब्लू ब्लू देख लु हाँ से कलर टा देख लु साधा लगुच पूरा साधा लगुच एटा मैंने कौन कहलु जिम फिम स्पोर्ट्स ये पिंधला भाई आई एटा देख लु
ଲାଗିବ ହେ ଛାଡ଼ ଏବାଗ ଲାଗୁନି ଏ ବାଗ ଲାଗୁନି ଦେଖ ନ ପ୍ୟାଣ୍ଟ ତାହେଲେ ସେଠି ସେମିତି ଗଲେ ବିଶାଲ ବିଶାଲ ଯିବ ବୋଲି ଏଠି ସେମିତି ରଖୁନଥିବେ ଆମେ ଆଇଲେ ସେଇଟା ଛାଡ଼ିକି ଧ୍ୟାନ ଦେଲେନି ଆଉ ବି ଭଲ ଭଲ ଥିବ ଯେ ଆମେ ଯୋଟିଓ ବୁଲିଗଲୁ ଆମକୁ କିଛି ସନ୍ଧିଦାର ଜେଣ୍ଟସ କଲେକ୍ସନ୍ ତ ଭଲ ଲାଗିଲାନି ଏବେ ଯାଉଛୁ ଅଲଗା କରେ ଗୋଟେ ଦେଖିବା ପାଇଁ ଆଉ ବୁଲିକୁ ବି ଭଲ ଲାଗିଲାନି ତ ଚଏସ୍ ସେମ୍ ଚାଲନ୍ତୁ ସେଣ୍ଟ ନେବୁ ନା ସେଣ୍ଟ ଦେଖିଲେ ପୁରା ଭଲ ଲାଗୁ ହ୍ୟାଲୋ ତାଙ୍କର ଏଇ ଜୋତା ଫୋତା ହେଲେ ପଛେ ଚଳିବ ଟୁ ଡବଲ୍ ନାଇନ୍ ଦେଖିଲୁ କିଛି ଖରାପ ଅଛି ଟୁ ଡବଲ୍ ନାଇନ୍ ଟୁ ଡବଲ୍ ନାଇନ୍ କିଛି ଖରାପ ଅଛି ଏଇଟା ଥ୍ରୀ ଡବଲ୍ ନାଇନ୍ ସେତେ ବି ଏତେ ବି ଖାସ୍ ଲାଗୁନି ନା ହଁ ଏତେ ବି ଖାସ୍ ଲାଗୁନି ହଁ ୟା ରେଟ୍ ଦେଖିଲୁ ଟ୍ରିପଲ୍ ନାଇନ୍ ଟ୍ରିପଲ୍ ନାଇନ୍ ଭଳିଆ କିଛି ସେମିତି ଜିନିଷ ବି ଲାଗୁନି ମୁଁ ଜେଣ୍ଟସ କଲେକ୍ସନ ମୁଁ ଚଏସ୍ କରିବା ମୋତେ ହୁଏନି ଫିର୍ ବି ଆମ ଟ୍ରାଇଂ ବନ୍ ଦେନ୍ ଏଇଟା ଗୋଟେ ଗୋଟେ ସ୍କାଏ କଲର୍ ମୋତେ ଭଲ ଲାଗୁଛି ବ୍ଲାକ୍ ଏମିତି ଗୋଟେ ଅଛି ବୋଲି ବ୍ଲାକ୍ ଧଳା ମିଡ଼ିୟମ୍ ମାର୍କେଟ୍ ବିଲ୍ଡିଂରେ ଏବେ ସପିଂ କରୁଛୁ ଜେଣ୍ଟସ ସେକ୍ସନରେ ମୁଁ ବୁଲୁଛି ତା ପାଇଁ ଆଜି ସପିଂ କରୁଛି ମୁଁ ତ ଦେଖାଯାଉ କ'ଣ କେମିତି ତାକୁ ଚଏସ୍ ହେଉଛି କେମିତି ଖରା ଦେଖିପାରୁଥିବେ ତା ଭିତରେ ଆମେ ଭାଇ ଭଉଣୀ ସଢ଼ି ସଢ଼ି ଯାଉଛୁ ଫୁଲ୍ କରିବା କଥା ଆକ୍ଚୁଆଲି ଖରା ଆମେ ଗରମରେ କେମିତି ଭାଇ ଭଉଣୀ ଯାଉଛୁ ଦେଖିପାରୁଛୁ ଭଗବାନ
ଖରାରେ ମୋ ଭାଇ ସିଝିଗଲାଣି। ମାର୍କେଟ ଅଧା ବୁଲିଲା ପରେ ଆଉ ପେସେନ୍ସ ନାହିଁ ଖରାରେ, ଏତେ ବୁଲିଲା ପରେ ବାହାରୁ ତ କିଛି କିଣିଲୁନି, ମଲ୍ ଭିତରୁ ଗୋଟେ ଟି ସାର୍ଟ ନେଇକି ଆସିଲୁ। ଦେନ୍ ଏବେ ଯାଉଛୁ କୁଆଡ଼େ ଟିକେ ଖାଇବା ପାଇଁ, ଗୁଡ୍ ଗୁଡ୍ ଧମ ଦେଲୁ, ତୁ ଧମ ଟିକେ ଆସିବୁ ଭଲରେ। मार्केट बिल्डिंग का हाँ नक्शा हमें बताएगा तू, हम आके आके सूझ गए एकदम। से तो मॉल भीतर देख दी थी जाना जियो पाइन ड्रेस। ଆମର ଏବେ ଖରାରେ ଟିକେ ସପିଂ ୱକିଂ ଯାହା ସବୁ ବକ୍ୱାସ କାମ ସରିଗଲା। ଆଭିତରୁ ଯିବୁ, ହଁ ଆଭିତରୁ ଯିବୁ, ସେ ଆଉ ଗୋଟେ କ'ଣ ଆ ବିଶାଲ ଗୋଟେ ଅଛି ଆମ ସେଠି ଦେଖିବା, ଗଲାବେଳକୁ ସେଟା ଆଇଲା ବେଳକୁ ସେଆଡ଼ୁ ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଦେଖିବା ଟ୍ରାଫିକ୍ ବାଟେ କେଉଁପଟେ ଯିବା ଖାଇ ପିଇ ସାରିବା ତା'ପରେ। ସୋ ଦେନ୍ ଏବେ ଆମେ ଯାଉଛୁ ଖାଇବା ପାଇଁ, ଦେଖାଯାଉ କ'ଣ କେମିତି ହେଉଛି। ଆଉ କେଉଁଠି ଯାଉଛି ମୁଁ ଆପଣଙ୍କୁ ଦେଖାଉଛି, ମୋ ବ୍ଲଗ୍ଟା ଆଜି ଭଲସେ କରିପାରିଲିନି କାରଣ ଏତେ ଖରା ହେଉଛି। ସୋ ନାଇଁ ଏତେ ଭଲ ଦେଖାଉନି, ସେପଟେ ବୁଲେଇବା ଗାଡ଼ି ଯେତେବେଳେ ସେପଟେ ଦେଖି ଦେଇକି ଟିକେ ଟିକେ ଯିବୁ ହେଲା। ଆମେ ଏବେ ଯାଉଛୁ ଗାଡ଼ି ପାଖ, ସେ ଗାଡ଼ିରେ ଆମେ ଭାଇ ଭଉଣୀ ଟାଟା ଫୁର୍ ହେବ। କିଛି ଖରାରେ କିଛି ଦେଖା ହେଉନି, ମୁଁ ଗ୍ଲାସ୍ ବି ଦେଖିପାରୁନି କି କ'ଣ ଆମେ ଆସୁଛୁ ନା ନାହିଁ, ତ ବ୍ଲଗ୍ ଏଡିଟ୍ କଲାବେଳେ ମୁଁ ଜାଣିପାରିବି ଯାହା ହେଇଛି। ବିଶ୍ୱାସ କରିବେନି ଏତେ ଖରା ଆଉ ଏତେ ଗରମରେ ମୁଁ ଆସି ପହଞ୍ଚୁଛି। ପହଞ୍ଚିଲୁ ଖାଇବା ପାଇଁ, ଲଞ୍ଚ ଟାଇମ୍ ହେଇଗଲାଣି, ଦୁଇଟା ପରେ ହେଇଗଲାଣି। ଖାଇବାଟା ଖାଇସାରିକି ମୁଁ ଆପଣଙ୍କୁ ଜଣାଉଛି ଆପରେ କ'ଣ ଯିବାର ଅଛି କ'ଣ। ଗୁଡ଼ୁ ଖାଇବାଟା କେମିତି ଲାଗିଲା, ଭଲ ଲାଗିଲା, କ'ଣଟା ବେଶୀ ଭଲ ଲାଗିଲା, ଲଲିପପ୍? ମୋତେ ବି ସେଇଟା ବେଶୀ ଭଲ ଲାଗେ, ସେଇଥିପାଇଁ ତ ଲଲିପପ୍ ଅର୍ଡ଼ର୍ କରିଥିଲି। ଏପଟେ ଦେଖିପାରୁଥିବେ ସେପଟେ ବର୍ଷା ହେଉଛି, ସେଥିପାଇଁ ଆମେ ବର୍ଷା ଟିକେ କମିଗଲାଣି, ମୋ ଲିପଷ୍ଟିକ୍ ବି ଛାଡ଼ିଗଲାଣି। ସୋ ଆମେ ବାହାରୁଛୁ ଏବେ ଏଠୁ, ମୁଁ ଆପଣଙ୍କୁ ଭିଡ଼ିଓ କଣ୍ଟିନ୍ୟୁ ଦେଖାଉଛି, ଆପଣ ଦେଖିଥାନ୍ତି। ବର୍ଷା ହେଇକି ଛାଡ଼ିଛି ଜଷ୍ଟ, ମୋ ଲିପଷ୍ଟିକ୍ ଛାଡ଼ିଗଲାଣି। ଆଉ ଆମେ ଏବେ ବାହାରିଛୁ ଖାଇ ପିଇକି ଆସିଲୁ, ଦେନ୍ ଭାବିଲୁ ଟିକେ ଏସପ୍ଲାନେଡ୍ ଆଡ଼େ ଟିକେ ବସିଯିବୁ। ସୋ ଏସପ୍ଲାନେଡ୍ ଆଡ଼େ ଯାଉଛୁ, ଆଉ ବର୍ଷା ପୁରା କମିଗଲାଣି ଯେମିତିକି ଆପଣ ଦେଖିପାରୁଥିବେ। ସୋ ଆମେ ଏସପ୍ଲାନେଡ଼୍ରେ ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଯେହେତୁ ଆଜି ଖରା ଏତେ ଥିଲା, ଆମେ ସପିଂ ପର୍ପୋଜ୍ରେ ଆସିଥିଲୁ, ବଟ୍ ସପିଂ ଏତେ କିଛି କରିହେଲାନି ଖରା ପାଇଁ। ଚାଲେ ନା ଚାଲେ।
ଟ୍ରିପ୍ ପହଞ୍ଚି ସାରିଛୁ, ବଟ୍ କ'ଣ ଖାଇବୁ ସେଇଟା ଭାବୁଛୁ, କାରଣ ଖାଇକି ହିଁ ଆସିଲୁ। ଆଜି ମୁଁ ଭାବିନଥିଲି ଏତେ ଭିଡ଼ ଥିବ, ବଟ୍ ବହୁତ ଭିଡ଼, ଏକ୍ସଟ୍ରିମ୍ ଲେଭେଲ୍ ଭିଡ଼। ଆଉ ଗରମ ହେଉଛି, ଏଠି ଏସି ବି କିଛି ଲାଗୁଛି, ଏସି ଜିରୋ ଲାଗୁଛି, ଜିରୋ ଏସି ଜିରୋ। ତ ଭାବୁଛୁ କ'ଣ କରିବୁ। ମୋର ବର୍ଗର ଖାଇବାକୁ ଇଚ୍ଛା ହେଉଥିଲା, ଇଚ୍ଛା ଅଛି ବି, ବଟ୍ ଆର ପିଜ୍ଜା ଖାଇବାକୁ ଇଚ୍ଛା ଅଛି। କରିବୁ ଭାବୁଛି, ମୁଁ ଲିପଷ୍ଟିକ୍ ଆଣିନି ଆକ୍ଚୁଆଲି, ମୋ ମନ ଦୁଃଖ ସେଇଠି ବେଶୀ ହେଇଗଲା କି ମୁଁ ଲିପଷ୍ଟିକ୍ ଆଣିନି। ଆଇ ୱାଣ୍ଟ ମାଇ ଲିପଷ୍ଟିକ୍, ମୋ ଲିପଷ୍ଟିକ୍ ସବୁ ଛାଡ଼ିଗଲାଣି, ଯେଉଁଟାକି ମୋତେ ବହୁତ ବାଧୁଛି। ମୁଁ ଯଦି ଭଏସ୍ ଆସୁନଥିବ ତ ଭଏସ୍ ଓଭର ଦେଇଦେବି। ସୋ ଭାବୁଛି କ'ଣ କରିବି, ୱିଦାଉଟ୍ ଲିପଷ୍ଟିକ୍ରେ, ସରି, ୱିଦାଉଟ୍ ଲିପଷ୍ଟିକ୍ରେ ହେଇଯାଉଛି ମୋର, ୱିଦାଉଟ୍ ଲିପଷ୍ଟିକ୍ରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବା ମୋ ପାଇଁ ଅସୁବିଧାଜନକ ହେଇଯାଉଛି, କଷ୍ଟକର ସାଧ୍ୟ ମୋ ପାଇଁ। ଫିର୍ ବି ମୁଁ ଟ୍ରାଏ କରୁଛି ବ୍ଲଗ୍ ବନାଇବାକୁ ୱିଦାଉଟ୍ ଲିପଷ୍ଟିକ୍ରେ। ଆଉ ଖରାରେ ତ ଯାହା ଅବସ୍ଥା ବାଜିଛି ଭାଇ ଭଉଣୀଙ୍କର ଆଜି ଆମର, ଆଉ ଦେଖାଯାଉ କ'ଣ ହେଉଛି, ଦିନଟା କେମିତି ଯାଉଛି, ସରିଲାଣି ତ, ଆଉ କିଛି ନାହିଁ ଦିନରେ, ବାକି ହିଁ ନାହିଁ। ସବୁ ଆମେ ୱେଷ୍ଟ କରିଦେଲେ ଆଜି, ଭଲ ଦିନଟା ଆଜି ଆମେ ୱେଷ୍ଟ କରିଦେଲେ, ଖାଲି ଖାଇବା ଗୋଟେ ଜାଗାରେ ଭଲ ସାଟିସ୍ଫାଏଡ୍ ଲାଗିଲା, ବଟ୍ ଏସ୍ପ୍ଲାନେଟ୍ଟା ୱର୍ଥ ଇଟ୍ ଲାଗୁନି ମୋତେ। ଦେଖାଯାଉ କ'ଣ ହେଉଛି, କ'ଣ କରୁଛୁ। ଆଉ ଲିପଷ୍ଟିକ୍ ତ ମେନ୍ ପ୍ରୋବ୍ଲେମ୍ ଏବେ, କ'ଣ କେମିତି କରିବି ସେଇଟା ଭାବୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଛୁଆମାନେ ଖେଳୁଛନ୍ତି, କେତେ ଫୁଲ ଆଜିବା ଆମେ ଏତେ ଜାଗା ବୁଲି ବୁଲି ଆସିଲୁ, ଆମକୁ କିଛି ଗୋଟେ ଚଏସ୍ ହେଲାନି, ତଳକୁ ଯାଉଛୁ, ଆମର ସବୁ ବାଜେ ଚଏସ୍ ଆମର ଲିପଷ୍ଟିକ୍ରେ ମୁଁ ଆଜି ବ୍ଲଗ୍ କଣ୍ଟିନ୍ୟୁ କରୁଛି ବିନା ଲିପଷ୍ଟିକ୍ରେ, ମାନେ ଯେଉଁଟାକି ମୋର ମୋ ପାଇଁ ଅସମ୍ଭବ କର। ସବୁ ଘର ଆଡ଼କୁ ଯାଉଛି, ଆଗ ଘରକୁ ଯାଇନି, ମୁଁ ଏବେ ଟିକେ ଯାଉଛି ଲିପଷ୍ଟିକ୍ ଗୋଟେ ଗୋଟେ ଟ୍ରାଏଲ୍ କରିବି, ଲଗେଇ ଦେଇ ପଳେଇବି। ଭିଡ଼ ଅଛି କେବଳ ଫୁଡ୍ ସେକ୍ସନ୍ରେ, ଆଉ ଇଆଡ଼େ କିଛି ନାହିଁ। ଦେଖିବା କ'ଣ କେମିତି ଅଛି ଦୋକାନେ, ମୁଁ ବାହା ହେଇନି ଏବେ, ଯେବେ ବାହା ହେବି ସେବେ କିଣିବି। ଆମର ସପିଂ ସରିଗଲା, ମୁଁ ଆପଣ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି, ଦେଖିବେ, ୱେଟ୍ କରନ୍ତୁ। See the difference. ଲିପଷ୍ଟିକ୍ ଲଗେଇକି ପଳେଇ ଆସିଲି ନାଇଁ, ମୁଁ ନେଇକି ଆସିଲି ନାଇକାର ମ୍ୟାଟ୍ ଲିପଷ୍ଟିକ୍, ଏଇ କଲର୍ଟା ମୋତେ ଟିକେ ଭଲ ଲାଗିଲା, ମୁଁ କେବେ ମୋତେ କଲର୍ଟା ଟିକେ ଭଲ ଲାଗିଲା, ସୋ ନେଇକି ଆମେ ଭାଇ ଭଉଣୀ ଆସିଲୁ। ଚାଟ୍
ଦେନ୍ ଆମେ ଏଠି କୁରକୁରେ ମୋମୋ ନେବା ପାଇଁ ଏଠି ଠିଆ ହେଇଛି ଷ୍ଟଲ୍ ପାଖରେ। चटनी हसल।